ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ପଞ୍ଚାୟତର ରାମକୃଷ୍ଣପୁରଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜଟାଧାରୀ ଆଶ୍ରମ ପରିସରରେ ସାଧୁ ସନ୍ଥଙ୍କ ସମାଗମ ଓ ଅଖଣ୍ଡ ଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଣ୍ଡପରେ 50ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ନାମ ସଂକୀର୍ତ୍ତନ ହରିହାଟ ଆଜିଠାରୁ 3 ଦିନ ବ୍ୟାପୀ ସରକାରଙ୍କ କୋଭିଡ୍ ନୀତିନିୟମ ଅନୁସାରେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରଥମ ଦିନରେ ପାଖ ଆଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମହିଳାମାନେ ପୁଣ୍ୟତୟା ଅପରୂପା ବିରୂପା ନଦୀର ସିଦ୍ଧ ବଳଦେବଙ୍କ ପୀଠରୁ ପୂଜାର୍ଚ୍ଚନା କରି ଘଣ୍ଟ ଘଣ୍ଟା ବାଜା ବାଣ ସଂକୀର୍ତ୍ତନ ସହ ବିରାଟ ପଟୁଆରରେ ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହି କଳସ ଯାତ୍ରା ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଜଟାଧାରୀ ପୀଠରେ ଉପସ୍ଥିତ ଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 ନ୍ୟୁଜ୍ ଓଡ଼ିଆ।